ମା ସରସ୍ୱତୀଙ୍କ ଆବିର୍ଭାବ କଥା। ପୁରାଣ ଅନୁଯାୟୀ ଯେତେବେଳେ ଭଗବାନ ବ୍ରହ୍ମା ଏହି ସୃଷ୍ଟି ରଚନା କଲେ, ସେ ଦେଖିଲେ ଯେ ସବୁଆଡ଼େ କେବଳ ନୀରବତା ଛାଇ ରହିଛି। କୌଣସି ଜୀବଜନ୍ତୁଙ୍କ ସ୍ୱର କିମ୍ବା ଶବ୍ଦ ନଥିଲା। ସୃଷ୍ଟି ଏକ ପ୍ରକାର ନିସ୍ତେଜ ଲାଗୁଥିଲା। ଏହା ଦେଖି ବ୍ରହ୍ମାଜୀ ଦୁଃଖିତ ହୋଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ବ୍ରହ୍ମାଜୀ ନିଜ କମଣ୍ଡଳରୁ କିଛି ଜଳ ପୃଥିବୀ ଉପରେ ସିଞ୍ଚନ କଲେ। ସେହି ଜଳରୁ ଜଣେ ଚତୁର୍ଭୁଜା ଶୁଭ ବସ୍ତ୍ର ପରିହିତା ଦେବୀ ପ୍ରକଟ ହେଲେ। ତାଙ୍କ ହାତରେ ବୀଣା, ପୁସ୍ତକ ଓ ଜପମାଳା ଶୋଭା ପାଉଥିଲା। ଶବ୍ଦର ସଞ୍ଚାର। ଯେତେବେଳେ ସେହି ଦେବୀ ବା ମା ସରସ୍ୱତୀ ନିଜ ବୀଣାର ଝଙ୍କାର ଖେଳାଇଲେ, ସମଗ୍ର ସୃଷ୍ଟିରେ ଶବ୍ଦର ସଞ୍ଚାର ହେଲା। ପକ୍ଷୀମାନେ କାକଳି କଲେ, ନଦୀ କୁଳୁକୁଳୁ ନାଦରେ ବହିବାକୁ ଲାଗିଲା ଏବଂ ମନୁଷ୍ୟମାନେ ବାଣୀ ପାଇଲେ। ଅନ୍ୟ ନାମ ମାଙ୍କର ବାଣୀ ପ୍ରଦାନ କରୁଥିବାରୁ ତାଙ୍କୁ ବାଗ୍ଦେବୀ କୁହାଯାଏ। ମହାକବି କାଳିଦାସ ଓ ମା ସରସ୍ୱତୀଙ୍କ କୃପା। ଓଡ଼ିଶାର ଗାଁ ଗାଁରେ ମାଙ୍କ ମହିମା କହିଲେ ମହାକବି କାଳିଦାସଙ୍କ କଥା ସମସ୍ତେ ମନେ ପକାନ୍ତି। କୁହାଯାଏ ଯେ କାଳିଦାସ ଜଣେ ଅତି ମୂର୍ଖ ବ୍ୟକ୍ତି ଥିଲେ। ଯେଉଁ ଡାଳରେ ବସୁଥିଲେ ସେହି ଡାଳକୁ ହିଁ କାଟୁଥିଲେ। ପଣ୍ଡିତମାନଙ୍କ ଚକ୍ରାନ୍ତ ଯୋଗୁଁ ରାଜକୁମାରୀ ବିଦ୍ୟୁତ ମାଙ୍କ ସହ ତାଙ୍କର ବିବାହ ହେଲା। ମାତ୍ର ସେ ମୂର୍ଖ ବୋଲି ଜାଣିବା ପରେ ରାଜକୁମାରୀ ତାଙ୍କୁ ତିରସ୍କାର କରି ବିଦା କରିଦେଲେ। ଦୁଃଖରେ କାଳିଦାସ ମା ସରସ୍ୱତୀଙ୍କ ଶରଣାପନ୍ନ ହେଲେ। ମାଙ୍କ କୃପାରୁ ସେ ଅପାର ଜ୍ଞାନ ଲାଭ କଲେ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱର ଜଣେ ଶ୍ରେଷ୍ଠ କବି ଭାବେ ପରିଚିତ ହେଲେ। ଓଡ଼ିଶାରେ ସରସ୍ୱତୀ ପୂଜାର ବିଶେଷତ୍ୱ। ବିଦ୍ୟାରମ୍ଭ। ଏହି ଦିନ ଛୋଟ ପିଲାଙ୍କୁ ପ୍ରଥମ ଥର ପାଇଁ ଖଡ଼ି ଛୁଆଁଇ ଶିକ୍ଷା ଆରମ୍ଭ କରାଯାଏ, ଯାହାକୁ ଖଡ଼ିପାଠ ବା ବିଦ୍ୟାରମ୍ଭ କୁହାଯାଏ। ପୁସ୍ତକ ପୂଜା। ଛାତ୍ରଛାତ୍ରୀମାନେ ନିଜ ନିଜର ବହି ଓ କଲମ ମାଙ୍କ ପାଖରେ ରଖି ଆଶୀର୍ବାଦ ଭିକ୍ଷା କରନ୍ତି। ମାଙ୍କର ବେଶ। ମାଙ୍କୁ ଶୁଭ ରଙ୍ଗର ଫୁଲ ଓ ବସ୍ତ୍ରରେ ସଜ୍ଜିତ କରାଯାଏ, ଯାହା ପବିତ୍ରତା ଓ ଶାନ୍ତିର ପ୍ରତୀକ। ମାଙ୍କ ମନ୍ତ୍ର କ'ଣ ରହିଛି? ଓମ୍ ଜୟ ଜୟ ଦେବୀ ଚରାଚର ସାରେ, କୁଚ ଯୁଗ ଶୋଭିତ ମୁକ୍ତାହାରେ, ବୀଣା ରଞ୍ଜିତ ପୁସ୍ତକ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଜୟ ମା ସରସ୍ୱତୀ।